ବାତ୍ୟାର କ'ଣ ଯାବ, ଏଇ ତ ଦୁଃଖ କଷ୍ଟ ଖାଇକିରି ବନ୍ୟା ବାତ୍ୟା ଆଇଲା ତ ଯାଇଛି ରେଡ଼କସ ଘର ଥିଲା ବୋଲି ତ ଆମେ ବଞ୍ଚି ରହିଲୁ, ନା ତ ଆମେ ସମସ୍ତେ ଭାସି ଯାଇଥାନ୍ତୁ ଆଉ। ମୋର ଝିଅଟିଏ ଭାସି ଯାଇ, ଝିଅ ବିବାହ ହେଇଥିଲା, ଝିଅଟି ପୁଅ, ସେ ଝିଅ ମୋ ପାଖରେ ଥିଲା ଭାସିଗଲା। ଜଳ ତ ମାଡ଼ି ଆଇଲା ଯେମିତି 100 ଫୁଟ କି 50 ଫୁଟ ଗଭୀର ଉଞ୍ଚାର ଜଳ ଆଇଲା, ଆମ ଘର ଗଛ ବୃଛ ସବୁ ତ ଭାସି ଭୁସି ଚାଲିଗଲା। ଆମେ ତ ଭାସି ଭାସି ଯାଇକି ସେ ରେଡ଼କସ ଘରେ ଯାଇ ନାଗିଗଲୁ। ଆମର ଏଇପଟେ ଘର, ଆମେ ରେଡ଼କସ ଘର ଧରିବା ପାଇଁ 2 କିଲୋ ବାଟ, ଆଉ ଯାଉଁ ଯାଉଁ ତ ଯିଏ ଯେମିତି ଭାସି ଭୁସି ଗଲେ, ଯିଏ ଯେମିତି ରହିଲେ, ଝୁଆ ପହଁରି ପହଁରିକିରି ଘୋଷାରି ଉଦ୍ଧାର କରିକି ନେଇଗଲେ। ଝିଅ ବି ଭାସିଗଲା, ଝିଅକୁ ଧରିପାରିଲୁନୁ ପାରିଲୁନୁ। ଗାଁରୁ ହଜାର ହଜାର ଲୋକ ଭାସି ଯାଇଛନ୍ତି, ଛେଳି ମେଣ୍ଢା ଗାଈ ଗୋରୁ ସହକାରେ ନେଇକିରି କ'ଣ ଖାଇବା। 4 ଦିନ ପରେ ଯାଇ ଶୁଖିଲା ଖାଦ୍ୟ ଗଣ୍ଡା ସରକାର ତରଫରୁ ଆଇଲା, ଖାଇଲୁ। 5-7-8 ଦିନ ପରେ ରନ୍ଧା ଭାତ ଗଣ୍ଡା ଆଣିଦେଲେ, ଖାଇଲୁ ରହିଲୁ ଆଉ। ସେଠୁ ବସ୍ତ୍ର ଖଣ୍ଡେ ନାହିଁ, ଏମିତି ଝିଅ ଝିଅ ଘରେ ଆଇଲା ବେଳକୁ ଘର ଦ୍ୱାର ନାହିଁ, ନୁଗାପଟା ନାହିଁ, ଟଙ୍କ ବାଙ୍କସ ନାହିଁ, କିଛି ନାହିଁ। ଆମ ଆଦିବାଦି ଜିନିଷ କିଛି ନାହିଁ, ସବୁ ଭାସି ଭୁସି ଗଲା। ଆମେ ତ ଖାଇବା ବିନା ପାଇଲୁନୁ, ନୁଗାପଟା ପାଇଲୁନୁ, ସେଇ ସରକାର ତରଫରୁ ନୁଗାପଟା ଆଇଲା, ସେଇଆକୁ ଆମେ ପିନ୍ଧିଲୁ। ଆମେ ଏଇ ସ୍କୁଲ ଘରେ ଥିଲୁ, ପାଣି ମାଡ଼ି ଅଇଲା ଅଇଲା, ସେ ପୁରା କରକୁ ନାଗିଗଲା, ପବନ ହେଲା ଏତେ ଜୋରରେ, ସେଠି ଗୋଟିଏ ଗଛ ଥିଲା ତା ଉପରକୁ ପଡ଼ିଗଲା। ଆମେ ଦୌଡ଼ା ଦୌଡ଼ି ହିଁ ଫେରେ ପଦାକୁ ବାହାରିଲୁ, ଗୋରୁ ଗାଈ ମରିକିରି ଆଉ ପୁରା ଝାରା ଖାରା ଏଠି ନାଗିଗଲେ ଆଜ୍ଞା। ତାକୁ ଗୋରୁ ନାଗିଲେ, ମଣିଷ ନାଗିଲେ, ଆଉ ତାକୁ ସବୁ କେମିତି ପାର କରିବୁ, ନଈକି କୁଆଡ଼କୁ ନେବୁ, ଆମେ ଏମିତି ଘାବରା ହେଲୁ। ଗନ୍ଧ ଆଉ ଘରେ ରହି ହେଲା ନାହିଁ, ପାଣି 5 ଫୁଟ ପାଣି ଆଜ୍ଞା। ଏଠି ମରଣ ନାହିଁ, ଅନ୍ୟ ଗାଁରୁ ଲୋକ ଗୁଡ଼ା ଭାସି ଆସି ନାଗିଲେ ଏଇ କରେରେ, ତାକୁ ପେଲିକିରି ନାହିଁ, ସିଆଡ଼େ ଆଡ଼େ ପକେଇଲୁ ଆଉ। ହଁ ଆଜ୍ଞା, ଏଇ ଯେଉଁ ବାତ୍ୟା ହେବ ବୋଲି ସିଆଡ଼େ ଗଲା ନା, ଛାତି ଖାଲି ଯାହା ହେଲା ଏଇଠି ଖୋରାକି ଛାଡ଼ିଦେଲୁ ଆମେ। ମୁଁ କହିଲି ଫେର ଅଇଲା, ଫେର ମାରିବ, କେଉଁଠି ରହିବା, କ'ଣ କରିବା, ଏମିତି ହେଇକିରି ବହୁ ଚିନ୍ତିତରେ ରହିଲୁ ଆଜ୍ଞା। ଯାହା ହଉ, ଠାକୁର ଦୟା କଲେ, ସିଆଡ଼ୁ କେମିତି ପଳେଇଲା। ବହୁତ ନଷ୍ଟ ହେଇ କ୍ଷତି ହେଇଯାଇଥିଲା, ଆମର କିଛି ନଥିଲା, ଘର ଦ୍ୱାରା କିଛି ନଥିଲା। ଏବେ ସେ ଘର ଆମେ ପିଲା ତିଆରି ହେଇ ମୂଲ ଫୁଲ ନାଗିକିରି ଆମେ ପଇସା କମେଇବାରୁ ଘର ଘର ଇଏ କରିଛୁ। ସେତେବେଳେ ଥିଲୁ ଗାଁ ଭିତରେ ଥିଲୁ, ଚାଳ ଘର, ସେ ସବୁ ଘର ଘର ସବୁ ଭାଙ୍ଗି ଯାଇକିରି ସବୁ ପଡ଼ିଗଲା ତଳେ, ଆଉ କିଛି ନଥିଲା। ସେ ଗୋଟେ କୁଡ଼ିଆ ମାରିକିରି ପଲିଥିନ୍ ଗଭର୍ଣ୍ଣମେଣ୍ଟରେ ଦେଇଥିଲେ, ସେ ପଲିଥିନ୍ ପକେଇକି ରହିଥିଲୁ। ଯେତେବେଳେ ଅନେକ ମହାବାତ୍ୟା ହେଲା, ସେତେବେଳେ ଲୋକମାନେ ସେତେବେଳେ ଟେକ୍ନୋଲୋଜିର ଅଭାବ ଥିଲା, ତେଣୁ ଲୋକମାନେ ଜାଣିନଥିଲେ ଯେ ଏମିତି ମାନେ ବାତ୍ୟା ହେବ, ପାଣି ମାଡ଼ି ଆସିବ ସମୁଦ୍ର ପାଣି। କେବଳ ଆମର ଏକମାତ୍ର ଗୋଟେ ଘର ଥିଲା, ବିଲ୍ଡିଂ ଥିଲା ଏ ଗାଁରେ, ଏ ଗାଁର ପ୍ରାୟ 75% ଲୋକ ଆମ ଘରେ ରହିଯାଇଥିଲେ। ତେଣୁ ସେମାନଙ୍କୁ, ସେମାନଙ୍କ ଭିତରେ ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିଲା, ତା'ର ଗୋଟେ ମେଣ୍ଟାଲିଟି, ଗୋଟେ ପିଲା ଜନ୍ମ ହୋଇଥିଲା ଜଷ୍ଟ ଗୋଟିଏ ମାସ ହେବ, ତାକୁ ଗୋଟିଏ ରୁମ୍ ଦେଇଥିଲା। ଆମ ବାପା ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ, ବାପା କହିଲେ ନାହିଁ ତାକୁ ଗୋଟିଏ ରୁମ୍ ଦିଅ, ସିଏ ବି ପ୍ରାୟ 3 ମାସ ରହିଲା ଆମ ଘରେ। ତେଣୁ ତାଙ୍କୁ ମଧ୍ୟ ଆମେ ଯେଉଁ ସ୍କୁଲ ଘରେ ଆମର ଥିଲା ଯେଉଁ ମଧ୍ୟାହ୍ନ ଭୋଜନ ଚାଉଳ ଡାଲି, ତାକୁ ଆମେ ନେଇକରି ଗଲୁ, ରୋଷେଇ କରି ସମସ୍ତଙ୍କୁ ଦେଲୁ, ଖାଇଲେ, ଯାହା ହଉ ବଞ୍ଚିଗଲେ କିଛି ଲୋକ ସେଠି।